କାରଣ ମହାରାଜା ସ୍ୱୟଂ ମୋତେ ରାଜମହଲକୁ ଆସିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ତେବେ ଦ୍ୱାର ରକ୍ଷକ ସେ ଯୁବକ ଜଣଙ୍କୁ କହିଲେ, ମନୁଷ୍ୟ ଗୋଟେ ବୁଦ୍ଧିଜୀବ ବୋଲି ସମସ୍ତେ ଜାଣିଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି, ବୁଦ୍ଧି ଏବଂ ଚତୁରତା ସମସ୍ତଙ୍କ ପାଖରେ ଅଛି। ଭଗବାନ ସମସ୍ତଙ୍କୁ ଚିନ୍ତନ ଏବଂ ବିଚାର ଶକ୍ତି ଦେଇଛନ୍ତି। ଗୋଟେ କଥା ସର୍ବଦା ମନେ ରଖନ୍ତୁ, ଆପଣ କେତେ ବୁଦ୍ଧିମାନ ଏବଂ କେତେ ଚତୁର ବ୍ୟକ୍ତି ହୁଅନା କାହିଁକି, ଏହା ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ନୁହେଁ। ଆପଣ ନିଜର ବୁଦ୍ଧି ଏବଂ ଚତୁରତାକୁ ସଠିକ୍ ସମୟ ଏବଂ ପରିସ୍ଥିତିରେ ଉପଯୁକ୍ତ ବ୍ୟବହାର କରୁଛନ୍ତି କି ନାହିଁ, ଏହା ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗୋଟେ କାହାଣୀ ମାଧ୍ୟମରେ। ଜଣେ ରାଜା ଥିଲେ। ଦିନେ ରାଜାଙ୍କ ମନରେ ଏକ ବିଚାର ଆସିଲା। ରାଜା ଭାବିଲେ, ଥରୁଟିଏ ମୁଁ ଜଙ୍ଗଲକୁ ଯାଇ ଜଙ୍ଗଲରେ ଭ୍ରମଣ କରିବା ଉଚିତ, ଯାହାଫଳରେ ମୁଁ ଜଙ୍ଗଲ ବିଷୟରେ ଉତ୍ତମ ସୂଚନା ପାଇପାରିବି। ଏହି ବିଚାର ରାଜାଙ୍କ ମନରେ ଆସିବା ମାତ୍ରେ ରାଜା ବିଳମ୍ବ ନକରି ଭ୍ରମଣ କରିବା ପାଇଁ ଜଙ୍ଗଲକୁ ଚାଲିଗଲେ। ରାଜା ଦୀର୍ଘ ସମୟ ଧରି ଭ୍ରମଣ କଲେ। ତାପରେ ରାଜା ଭାବିଲେ, ଏବେ ରାଜମହଲକୁ ଫେରିବାକୁ ପଡ଼ିବ। ରାଜା ଫେରିବା ପାଇଁ ଯାତ୍ରା ଆରମ୍ଭ କଲେ। ରାଜାଙ୍କ ଫେରିବା ସମୟ ବହୁତ ବିଳମ୍ବ ହେଲା, କିନ୍ତୁ ରାଜାଙ୍କର ଯାତ୍ରା ଶେଷ ହେଉନଥିଲା, କାରଣ ରାଜା ଜଙ୍ଗଲର ରାସ୍ତା ଭୁଲି ଯାଇଛନ୍ତି। ତଥାପି ରାଜା କିଛି ବାଟ ଚାଲୁଥିଲେ ଏବଂ ମନେ ମନେ ଭାବୁଥିଲେ ଯେ ଠିକ୍ ରାସ୍ତା ଏବଂ ଦିଗ ମୁଁ ଜାଣିବି କେମିତି, ମୋତେ କେମିତି ଜଣା ପଡ଼ିବ? ଏମିତି ଭାବି ଭାବି କିଛି ବାଟ ଗଲା ପରେ ବାଟର ଜଣେ ଯୁବକଙ୍କ ସାଥେ ରାଜାଙ୍କ ଦେଖା ହେଲା। ରାଜା ସେହି ଯୁବକ ଜଣଙ୍କୁ କହିଲେ, ହେ ଯୁବକ, ତୁମେ ମୋତେ ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିବ କି? ଯୁବକ କହିଲେ, ହଁ ମହାରାଜ, ମୁଁ ଆପଣଙ୍କୁ ଅବଶ୍ୟ ସାହାଯ୍ୟ କରିବି। ଏମିତି କହିକି ରାଜାଙ୍କୁ ମାର୍ଗଦର୍ଶନ କରି ସେ ଯୁବକ ରାଜାଙ୍କୁ ଜଙ୍ଗଲ ପାର କରିଦେଲେ। ରାଜା ବହୁତ ଖୁସି ହେଇଗଲେ ଏବଂ ସେ ଯୁବକ ଜଣଙ୍କୁ କହିଲେ, ତମେ ମୋତେ ବହୁତ ସାହାଯ୍ୟ କରିଲ ବୋଲି ପ୍ରଶଂସା କଲେ। ରାଜା ନିଜ ଆଙ୍ଗୁଠିର ସୁନା ମୁଦିଟିକୁ ବାହାର କରି ସେ ଯୁବକ ଜଣଙ୍କୁ ଉପହାର ରୂପେ ପ୍ରଦାନ କଲେ। ମହାରାଜା ସେ ଯୁବକ ଜଣଙ୍କୁ କହିଲେ, ହେ ଯୁବକ, ଯଦି କେବେ ସମୟ ହେବ ତେବେ ରାଜମହଲକୁ ନିଶ୍ଚୟ ଆସିବ କହି ନିମନ୍ତ୍ରଣ ଦେଲେ। ସେ ଯୁବକ କହିଲେ, ଆଜ୍ଞା ମହାରାଜ, ନିଶ୍ଚୟ ଆସିବି। କିଛି ଦିନ ପରେ ସେ ଯୁବକ ରାଜମହଲକୁ ଯିବା ପାଇଁ ସ୍ଥିର କଲେ ଏବଂ ରାଜମହଲର ମୁଖ୍ୟ ଦ୍ୱାରରେ ପହଞ୍ଚିଲେ। କିନ୍ତୁ ଦ୍ୱାର ରକ୍ଷକ ସେ ଯୁବକ ଜଣଙ୍କୁ କହିଲେ, ରୁହ, ତୁମେ ଭିତରକୁ ପ୍ରବେଶ କରିପାରିବ ନାହିଁ। ତେବେ ଅନୁରୋଧ କରି ସେ ଯୁବକ ଜଣଙ୍କ କହିଲେ, ହେ ଦ୍ୱାର ରକ୍ଷକ, ମୋତେ ରାଜମହଲ ଭିତରକୁ ପ୍ରବେଶ କରିବାକୁ ଦିଅ, କାରଣ ମହାରାଜା ସ୍ୱୟଂ ମୋତେ ରାଜମହଲକୁ ଆସିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ତେବେ ଦ୍ୱାର ରକ୍ଷକ ସେ ଯୁବକ ଜଣଙ୍କୁ କହିଲେ, ମହାରାଜା ତମକୁ ନିମନ୍ତ୍ରଣ ଦେଇଥିବାର କୌଣସି ପ୍ରମାଣ ତମ ପାଖରେ ଅଛି କି? ଏହା ତମେ ପ୍ରମାଣିତ କରିପାରିବ କି? ସେ ଯୁବକ ଜଣଙ୍କ କହିଲେ, ହେ ଦ୍ୱାର ରକ୍ଷକ, ମୋ ପାଖରେ ପ୍ରମାଣ ଅଛି। ମହାରାଜା ସ୍ୱୟଂ ମୋତେ ତାଙ୍କ ସୁନା ମୁଦି ଉପହାର ରୂପେ ପ୍ରଦାନ କରିଥିଲେ ଏବଂ ମହାରାଜା ମୋତେ ରାଜମହଲକୁ ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି। ଆପଣ ନିଜେ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଦ୍ୱାର ରକ୍ଷକ ସେ ସୁନା ମୁଦିଟିକୁ ଦେଖିଲେ ଏବଂ ମନେ ମନେ ଭାବିଲେ, ଏହି ସୁନା ମୁଦିଟି ପ୍ରକୃତରେ ମହାରାଜାଙ୍କ ମୁଦି ଅଟେ। ମହାରାଜା ସତରେ ଏହି ଯୁବକ ଜଣଙ୍କୁ ନିଜର ସୁନା ମୁଦି ଉପହାର ରୂପେ ପ୍ରଦାନ କରିଛନ୍ତି। ମହାରାଜା ନିଶ୍ଚୟ ରାଜମହଲକୁ ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ ଦେଇଥିବେ। ମହାରାଜା ସ୍ୱୟଂ ନିମନ୍ତ୍ରଣ ଦେଇଛନ୍ତି ମାନେ ଆଜି ଏହି ଯୁବକ ଜଣକୁ ବହୁ ପରିମାଣରେ ସୁନା ସମ୍ପତ୍ତି ଉପହାର ରୂପେ ଦିଆଯିବ ବୋଲି ଦ୍ୱାର ରକ୍ଷକ ମନେ ମନେ ଭାବିଲେ ଏବଂ ସେ ଯୁବକ ଜଣକୁ କହିଲେ, ଶୁଣ, ମୁଁ ତୁମକୁ ରାଜମହଲ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେବି, କିନ୍ତୁ ସେଥିପାଇଁ ତମକୁ ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ମହାରାଜା ତମକୁ ଯାହା କିଛି ଉପହାର ରୂପେ ପ୍ରଦାନ କରିବେ, ସେଥିରୁ ଅଧା ଭାଗ ମୋତେ ଦବାକୁ ପଡ଼ିବ। ଯଥାଶୀଘ୍ର କ୍ଷଣକେ ବିଳମ୍ବ ନ କରି ଯୁବକ ଜଣକ କହିଲେ, ହେ ଦ୍ୱାର ରକ୍ଷକ, ଆପଣଙ୍କ ସର୍ତ୍ତ ମୋତେ ମଞ୍ଜୁର ଅଟେ। ଆଜି ମହାରାଜା ଯାହା କିଛି ମୋତେ ଉପହାର ରୂପେ ପ୍ରଦାନ କରିବେ, ସେଥିରୁ ଅଧା ଭାଗ ଆପଣଙ୍କୁ ମଧ୍ୟ ଦିଆଯିବ। ଏହା ଶୁଣି ଦ୍ୱାର ରକ୍ଷକ ଖୁସି ହେଇଗଲେ ଏବଂ ସେ ଯୁବକ ରାଜମହଲ ଭିତରକୁ ପ୍ରବେଶ କରିଲେ ଏବଂ ମହାରାଜାଙ୍କ ନିକଟରେ ପହଞ୍ଚିଲେ। ମହାରାଜା ଏହି ଯୁବକ ଜଣକୁ ଦେଖି ଅତି ଆନନ୍ଦିତ ହେଇ କହିଲେ, କୁହ ଯୁବକ, ତମକୁ କଣ ଦରକାର କୁହ, ତମେ ଯାହା ମାଗିବ ତାହା ପ୍ରଦାନ କରାଯିବ। ଏହା ଶୁଣି ଯୁବକ ଜଣକ କହିଲେ, ହେ ମହାରାଜ, ମୁଁ ଯାହା ଇଚ୍ଛା କରିବି, ମୁଁ ଯାହା ମାଗିବି ତାହା ମୋତେ ନିଶ୍ଚୟ ମିଳିବ କି? ମହାରାଜା କହିଲେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତମେ ଯାହା ଇଚ୍ଛା କରିବ, ତମେ ଯାହା ମାଗିବ ତାହା ତମକୁ ଅବଶ୍ୟ ମିଳିବ। ଯୁବକ ଜଣକ କହିଲେ, ହେ ମହାରାଜ, ଯଦି ଆପଣ ମୋତେ ଉପହାର ପ୍ରଦାନ କରିବାକୁ ଚାହୁଁଛନ୍ତି, ତେବେ ଦୟାକରି ମୋତେ 50 ଥର ବାଡ଼ିରେ ମାଡ଼ ମାରନ୍ତୁ। ଏହା ଶୁଣି ମହାରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଯୁବକ ଜଣକୁ କହିଲେ, ହେ ଯୁବକ, ହୁଏତ ତମେ ଭୟରେ ଭୁଲ କହିଦେଲ ବୋଧେ। ମୁଁ ତମକୁ ଉପହାର ମାଗିବାକୁ କହିଥିଲି, ତମେ 50 ଥର ବାଡ଼ିରେ ମାରିବାକୁ କହୁଛ। ହଁ ମହାରାଜ, ମୋ ପାଇଁ ଏହା ହିଁ ଉପଯୁକ୍ତ ଉପହାର ଅଟେ। ମହାରାଜା କହିଲେ, ଠିକ ଅଛି, ତମର ଇଚ୍ଛା ନିଶ୍ଚୟ ପୂରଣ କରାଯିବ କହି ମହାରାଜା ତାଙ୍କର ସେନାକୁ ଏହିପରି କରିବାକୁ ଆଦେଶ ଦେଲେ ଏବଂ ଯୁବକ ଜଣଙ୍କୁ 50 ଥର ମାଡ଼ ମାରିବା ଆରମ୍ଭ ହେଲା। ସେନା ଯୁବକ ଜଣଙ୍କୁ ମାଡ଼ ମାରୁଥାଏ ଏବଂ ସେ ଯୁବକ ମାଡ଼ ଗୁଡ଼ିକ ଗଣୁଥାଏ। ଯେତେବେଳେ 25ଟି ମାଡ଼ ସମ୍ପୂର୍ଣ୍ଣ ହେଇଗଲା, ତେବେ ସେ ଯୁବକ ଉଚ୍ଚ ସ୍ୱରରେ କହିଲା, ରୁହନ୍ତୁ ହେ ମହାରାଜ, ବର୍ତ୍ତମାନ ଆପଣଙ୍କ ମୁଖ୍ୟ ଦ୍ୱାର ରକ୍ଷକଙ୍କୁ ଏଠାକୁ ଡାକିବା ଉଚିତ ଏବଂ ତାଙ୍କୁ ମଧ୍ୟ ଠିକ ମୋ ଭଳି 25 ଥର ମାଡ଼ ମାରିବା ଉଚିତ, କାରଣ ମୁଁ ରାଜମହଲକୁ ପ୍ରବେଶ କରିବା ସମୟରେ ସେ ମୋ ସାଥେ ଗୋଟେ ସର୍ତ୍ତ ରଖିଥିଲେ। ମୋତେ ରାଜା ଯାହା କିଛି ଉପହାର ରୂପେ ପ୍ରଦାନ କରିବେ, ସେଥିରୁ ଅଧା ଭାଗ ତାଙ୍କୁ ଦିଆଯାଉ ବୋଲି ଦ୍ୱାର ରକ୍ଷକ ନିଜେ ହିଁ ସର୍ତ୍ତ ରଖିଥିଲେ। ମହାରାଜା ଏହା ଶୁଣିଲା ପରେ ଦ୍ୱାର ରକ୍ଷକଙ୍କୁ ଭିତରକୁ ଡକାଇଲେ। ଦ୍ୱାର ରକ୍ଷକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କୁ 25 ଥର ମାଡ଼ ମରାଗଲା। ଏହି ଯୁବକ ଜଣଙ୍କ ବୁଦ୍ଧି ଏବଂ ଚତୁରତାକୁ ସଠିକ ସମୟରେ ଏବଂ ସଠିକ ପରିସ୍ଥିତିରେ ବ୍ୟବହାର କରିବାର ସକ୍ଷମ ଦେଖି ମହାରାଜା ବହୁତ ପ୍ରଭାବିତ ହୋଇଗଲେ। ସେ ଯୁବକ ଜଣଙ୍କୁ ବହୁ ପରିମାଣରେ ଉପହାର ପ୍ରଦାନ କରିଲେ ଏବଂ ସେଇ ଦିନଠାରୁ ମହାରାଜା ସେ ଯୁବକ ଜଣଙ୍କୁ ନିଜର ମନ୍ତ୍ରୀ କରି ରଖିଲେ। ଦର୍ଶକ ବନ୍ଧୁ, ଏହି ଗରିବ ଯୁବକଟି ନିଜ ବୁଦ୍ଧି ଏବଂ ଚତୁରତାକୁ ସଠିକ ସମୟରେ ଏବଂ ସଠିକ ପରିସ୍ଥିତିରେ ବ୍ୟବହାର କରି ନିଜ ଜୀବନରେ ଅନେକ ସଫଳତା ପ୍ରାପ୍ତ କରିଛନ୍ତି। ଏହି ଯୁବକ ଜଣକ ଆଉ କେହି ନୁହେଁ, ଏହି ଯୁବକ ଜଣଙ୍କ ନାମ ହେଉଛି ବୀରବଳ ଏବଂ ମହାରାଜାଙ୍କ ନାମ ହେଉଛି ଆକବର। ଦର୍ଶକ ବନ୍ଧୁ, ଆଶା କରୁଛି ଏହି କାହାଣୀ ଦ୍ୱାରା ନିଶ୍ଚିତ ଆପଣ କିଛି ଶିକ୍ଷା ପ୍ରାପ୍ତ କରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।